বেশি করে চেষ্টা করবে চাকরানি চাকরানি ভিড় মালিকানি হওয়ার চেষ্টা কর না ମୁଁ ମାଲିକ ନେବାକୁ ଚେଷ୍ଟା କରୁନି ବାବୁ। କିଛି କରିବା ଦରକାର ନାହିଁ ଯାହା ମଟନ କଷା କରିବୁ ବିଛୁଆଇ ଖାଇବ ଯିବ ବାବୁ ଆପଣ ବୁଝୁନାହାନ୍ତି କାହିଁକି? ଆଜି ମାର୍ଗଶିର ମାସ ଗୁରୁବାର, ମୁଁ କେବେ ମଟନ ରୋଷେଇ କରିପାରିବି? ଏଇ, ମୋ ସମ୍ବିତ ମହାପାତ୍ର ମୁଁ ଯାହା ନିଷ୍ପତ୍ତି ନିଏ ଶେଷ ନିଷ୍ପତ୍ତି ମତେ ମୁଁ ମଟନ ଖାଇବା ମୋର ବହୁତ ହେଇଗଲାଣି ଭାଇ ଭଉଣୀ ଘରକୁ ଆସି ଯାହା ପାଇଲି ଜୀବନ ସାରା ତାକୁ କେବେ ଭୁଲି ପାରିବି ଭାଇ ନାଇଁ ତୋର ମଟନ କଷା ଖାଇବ ଯିବ ବାବୁ କହିଲା ମଟନ ଖାଇବାଟା ବଡ କଥା ନୁହଁ ବଡ କଥା ହଉଛି ଶୁଣ ବଡ କଥା ହଉଛି ମୋ ଭଉଣୀ ଶିଳାର ଭବିଷ୍ୟତ ଆରେ ଆରେ ତମ ଘର ଚାକରାଣୀ ଯେମିତି ବ୍ୟବହାର କରୁଛି ମତେ ଲାଗୁଛି ମୋ ଭଉଣୀ ଏ ଘରେ ସୁରକ୍ଷିତ ନୁହେଁ ଶାସନ କର ଚାକରାଣୀ ରାଗ ରୀତିମତ ଶାସନ କର